ସେଇରୁ ଆମେ ଭୋଜି ଖାଇସାରିବା ପରେ ଆମେ ପ୍ରାୟ 12 ସମୟରେ ବାହାରିଲୁ। ସେଠୁ ବାହାରିକି ଆମେ ଦିଗ ପଏଣ୍ଟରେ କିଛି ସମୟ ସେଠି ରହିଲେ ଜଣେ ଓହ୍ଲେଇବା ପାଇଁ। ଓହ୍ଲେଇ ସାରିକି ଆମେ ରିଟର୍ଣ୍ଣ ହେଉଥିଲୁ। ସେତିକି ସମୟରେ ଖେମୁଣ୍ଡି କଲେଜ ପାଖରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ସିଏ ବହୁତ ପିକ୍ଅପ୍ରେ ତା'ର ଭାରସାମ୍ୟ ହରି ଆମକୁ ଆଣି ବାଡ଼େଇଛି, ଯେଉଁଥିଦ୍ୱାରା ଆମ ଗାଡ଼ି ସହିତ ଆମେ ବି ଇଞ୍ଜୁରି ହେଇଛୁ। ଆଉ ଏଥିରେ ମୋର ଶ୍ୱଶୁର ମଧ୍ୟ ଏକ୍ସପାୟାର ହେଇଛନ୍ତି, ଆଉ ପିଇସା ଶ୍ୱଶୁର ବି ଏକ୍ସପାୟାର ହେଇଛନ୍ତି, ନିଜର ଦେଢ଼ଶାଶୁମାନେ ବି ଏକ୍ସପାୟାର ହେଇଛନ୍ତି, ଶାଳୀମାନେ ବି ଏକ୍ସପାୟାର ହେଇଯାଇଛନ୍ତି। ଆଉ ସେ ଭିତରେ ମୁଁ ଆଉ ମୋର ୱାଇଫ୍ ଆଉ ମୋ ଛୋଟ ଝିଅ, ଏତିକି ଭଗବାନ ଦେହରୁ ଆମେ ବଞ୍ଚିଛୁ। ଡ୍ରାଇଭର ଯେଉଁ ବନେଟ୍ ଅଛି ସେ ବନେଟ୍ ପାଖରେ ଆମେ ବସିଥିଲୁ, ଯେଉଁଟାକି ପିଟି ହେବା ଦ୍ୱାରା ଗ୍ଲାସ୍ ଭାଙ୍ଗିକି ଆମେ ଯେଉଁମାନେ ବସିଥିଲୁ ସେମାନେ ପଦା ପଳେଇଥିଲେ, ଆଉ ମୁଁ ସେ ବନେଟ୍ ପାଖରେ ପଡ଼ି ରହିଥିଲି, ଯାହାଦ୍ୱାରା ମୁଁ ଏମାନଙ୍କୁ ବାହାରକୁ କାଢ଼ିପାରେ। ସମସ୍ତେ କନ୍ୟା ବିଦା କଲେ, ତାପରେ କନ୍ୟାଯାତ୍ରୀ ସମସ୍ତେ ଭୋଜି ଖାଇଗଲେ, ଭୋଜି ଖାଇକିରି ଆସୁ। ଆଉ 7-8 କିଲୋମିଟର ଥିଲା ରାସ୍ତାରେ, ଆମେ 12 ଅଧରେ ଚେତା ଅଛୁ। ଦେହର ଆସିକି କହିଲେ ସବୁ ସରିଗଲା, କ'ଣ ହେଲା ନା ଆକ୍ସିଡେଣ୍ଟ ହେଲା, ସମସ୍ତେ ଚାଲିଗଲେ। ଦିଅର ଇଏ ଗୋଟେ ଦିଅର, ଆମେ 11 ଭାଇ ହେଇଛୁ, ଇଏ ଗୋଟେ ଦିଅର, 3 ଝିଆରି, ନଣନ୍ଦେଇ, ଦାଦା ଶ୍ୱଶୁର 2 ଜଣ, ନାତି 2 ଜଣ, ଝିଆରି ଜୋଇ, ସମସ୍ତ ପରିବାର ବର୍ଗ ମାଟିରେ ମିଶି ଘର ଲୋକଙ୍କର ଜୀବନ ଯାଇଛି। ଆମ ପରିବାର 10 ଜଣ, ଆଉ ଅନ୍ୟ ପରିବାର ଝିଅର ସାଙ୍ଗ ଜଣେ, ଆଉ ଜଣେ ସିଙ୍ଗିପୁରରୁ ଶ୍ୱଶୁର ଥିଲୁ। ସମସ୍ତେ ଝିଅ ବିଦା କଲୁ 5 ରାତିରେ, ମୁଁ ବି ବାସିଲିଣି 24 ତାରିଖରୁ ଆସିକିରି। ଝିଅର ବାପା 10-12 ବର୍ଷ ହେଲା ଚାଲିଯାଇଥିଲେ, 3 ଝିଅ ଥିଲେ। କେମିତି ଝିଅ, ପହରଦିନ ବର୍ଷା ହେଉଥିଲା ଯେ ସମସ୍ତଙ୍କର ଟେନସନ୍ ଥିଲା କେମିତି ଏ ଝିଅମାନେ ବାହାଘର ହେବ। ଆଜି ବାହାଘର ହସ ଖୁସିର ଦୁନିଆ ଭିତରେ ଦୁଃଖର ଦୁନିଆ ପଶିଗଲୁ। ସବୁବେଳେ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ ଆକ୍ସିଡେଣ୍ଟ ଏଠି ହେଲା ସେଠି ହେଲା, ଆଜି ନିଜେ ଅନୁଭୂତି ଆଜି ଅନୁଭବ କଲୁ। ଆମ ଘର ପରିବାର କିଛିଟା ଭାଗ୍ୟର ଦୋଷ ସବୁ କହିବାନି, କିଛିଟା ଗାଡ଼ି ଚଲେଇବାରେ ମଧ୍ୟ କିଛି ତ୍ରୁଟି ରହୁଛି। ଗାଡ଼ି ଚଲେଇବା ସମୟରେ ସ୍ପିଡ଼ ଲିମିଟ୍ ହେଲେ ଯାହା ଯେହେତୁ ଆମର ଆକ୍ସିଡେଣ୍ଟକୁ ରୋକିପାରିବା।